ସାଳନ୍ଦୀର ସରୁଧାର ସତେ କେଉଁ ବିଧବାର ଲୁହ, ସେ ଗାଁ ବିଶାଖା ଡାଳେ ଜାଗେ ନାହିଁ କପୋତୀର ମୋହ। ଗ୍ରୀଷ୍ମ ପରେ ଆସୁଥିବ ବର୍ଷା, ସେଦିନ ଆସିଲା ବର୍ଷା। କଲେଜ କମନ ରୁମ୍ ଝରକା ରେଲିଂ ଛୁଇଁ ଆକାଶୀ ରଙ୍ଗର ଶାଢ଼ୀ ସୁମିତ୍ରାର କଣ୍ଟା ଲାଗି ଚିରିଗଲା ହାୟ। ସୁକାନ୍ତ ରହିଛି ଚାହିଁ ବର୍ଷା ଆଡ଼େ, ତା ଆଖିରେ ମେଘର ପ୍ଲାବନ। କେହି ତ କୁଆଡ଼େ ନାହିଁ କଲେଜରେ ରିସେସ୍ ଓଭର। ତାପରେ ଆସିଥିବ ଶରତ। ଶରତ ଋତୁର ଜହ୍ନ ଅସ୍ତ ଯାଏ, ଆସ୍ତେ ଅସ୍ତ ଯାଏ। ଚଢ଼ି ଚଢ଼ି ଛୋଟ ଛୋଟ ବୌଦର ସିଢ଼ି। ଏତେବେଳେ ଚକ୍ରବାକ ବୋଧ ହୁଏ କାନ୍ଦୁଥିବ, ବିଛଣାରେ ନିଦ ଭାଙ୍ଗି ଆସୁଥିବ ଲାବଣ୍ୟବତୀର। ଶରତ ପରେ ଆସିଥିବ ହେମନ୍ତ, ହେମନ୍ତ ପରେ ଆସିଛି ଶୀତ। ଶୀତ ଋତୁ, ଶୀତ ଦିନ ଏକ ଅବୁଝା କିଶୋରୀ ପରି ଆମର ହାତ ଧରି ଟାଣି ନେଇ ଯାଉଛି ଛାଇରୁ ଖରାକୁ, ପୁଣି ଖରାରୁ ଛାଇକୁ। କିନ୍ତୁ ଶୀତଠାରୁ ବସନ୍ତ ବେଶୀ ଦୂର ନୁହେଁ। ଯେତେବେଳେ ପାଶ୍ଚାତ୍ୟ ଦେଶରେ ବସନ୍ତ ଆସେ, ସେତେବେଳେ ଡାଫୋଡିଲ ଫୁଲ ଫୁଟେ। କାରଣ ଯେଉଁଠି ବରଫ ପଡ଼ୁଥାଏ ସେଠି ସୁନେଲି ରଙ୍ଗର ଡାଫୋଡିଲ ଫୁଟି ବସନ୍ତ ଆସିବାର ସନ୍ଦେଶ ପ୍ରଦାନ କରେ। କିନ୍ତୁ ଆମ ମାଟିରେ ବସନ୍ତ ସେମିତି ଆସେ ନା। ଯେମିତି ମଳୟ ଶିଖରୀ ସିରି ଚୋରି କରି ବହିଲାଣି ମନ୍ଦ ସମୀର, ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, କିମ୍ବା ସଚୀ ରାଉତରାୟ କହନ୍ତି ବସନ୍ତ କେମିତି ଆସୁଛି। ବସନ୍ତ ଆସୋଇ ଆଜି ଧକ୍କା ଖାଇ କୁକୁଡ଼ାର ଦେହେ, ଭାଙ୍ଗି କେତେ ମହୁର ସୁରେଇ ମାଟିରେ ଗଡ଼ାଇ ଅବା ଫୁଲ ବଣ ସଞ୍ଜେ। ବସନ୍ତ ଆସୋଇ ଆଜି ଚେରଗଞ୍ଜେ, ଶୁଖିଲା ହାଡ଼ର ରନ୍ଧ୍ରେ ବଜାଇ ସାନାଇ। ମୁଁ ଅନୁଭବ କରୁଛି ଆଜିର ଏହି ଉତ୍ସବ ଶୀତର ଉତ୍ସବ ନୁହେଁ, ଏହା ହେଉଛି ବସନ୍ତର ମହୋତ୍ସବ। ଅନେକ ଆଶା, ଆଶ୍ୱାସନା, ସ୍ୱପ୍ନ ଏବଂ ସମ୍ଭାବନାର ଏକ ଅନନ୍ୟ ମୁହୂର୍ତ୍ତ ହେଉଛି ଏହି ଉତ୍ସବ।